ଆଜି ପ୍ରିୟ ଭାଇ ଭଉଣୀମାନଙ୍କୁ ମୋର ଜୟ ମସିକି ମୁଁ ଆପଣମାନଙ୍କ ପାଇଁ ପବିତ୍ର ଶାସ୍ତ୍ରରୁ ଏକ ବାକ୍ୟ ନେଇ ଆସିଛି। ତାହା ହେଉଛି ବିଜୟୀର ଆନନ୍ଦ। ଆମେ କ'ଣ ଆଜି ପ୍ରକୃତରେ ସେଇ ଆନନ୍ଦ ପାଇଛୁ କି? ଆଉ ସେଇ ଆନନ୍ଦ ଆମେ ଆଜି ଉପଭୋଗ କରି ଅନ୍ୟମାନଙ୍କୁ ସେଇ ଆନନ୍ଦ ଦେଇପାରିଛୁ କି? ଆଜି ଆମେ ସେଇ ବିଷୟରେ ଅଧ୍ୟୟନ କରିବା। ତାହା ହେଉଛି ଲୋକଲିଖିତ ସୁସମାଚାର 19 ପର୍ବ 28ରୁ 38 ପଦ ଯାଏଁ ପଢ଼ିବି। ତାହା ଏପରି ଲେଖାଯାଏ, ଏହି ସମସ୍ତ କଥା କହି ସେ ଅଗ୍ରସର ହୋଇ ଜେରୁସାଲେମ ଆଡ଼େ ଯାତ୍ରା କରିବାକୁ ଲାଗିଲେ। ଆଉ ଯେତେବେଳେ ସେ ଜିତପର୍ବତ ପାର୍ଶ୍ୱସ୍ଥ ବେଥଫାଗି ଓ ବେଥନିଆ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ 2 ଜଣଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ। ସେଥିରେ ପ୍ରବେଶ କରିବା ସମୟରେ ଯାହା ଉପରେ କେବେ କେହି ବସିନାହିଁ ଏପରି ଗୋଟିଏ ଗଧଛୁଆକୁ ବନ୍ଧା ହୋଇଥିବା ଦେଖିବ। ତାହାକୁ ଫିଟାଇ ଘେନିଆସ। ଆଉ ଯେବେ କେହି ତୁମ୍ଭମାନଙ୍କୁ କାହିଁକି ଫିଟାଉଅଛ ବୋଲି ପଚାରେ, ତେବେ ଏପରି କହିବ, କାରଣ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେଥିରେ ପ୍ରେରିତ ଲୋକେ ପ୍ରସ୍ଥାନ କରି ସେ ସେମାନଙ୍କୁ ଯେପରି କହିଥିଲେ ସେହିପରି ଦେଖିଲେ। ପୁଣି ସେମାନେ ଗଧଛୁଆକୁ ଫିଟାଉଥିବା ସମୟରେ ତାହାର ଅଧିକାରୀମାନେ ତାହାଙ୍କୁ ପଚାରିଲେ, କାହିଁକି ଗଧଛୁଆ ଫିଟାଉଅଛ? ସେମାନେ କହିଲେ, କାରଣ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ପୁଣି ସେମାନେ ତାହାକୁ ଯୀଶୁଙ୍କ ନିକଟକୁ ଆଣି ତାହା ଉପରେ ଆପଣା ଆପଣା ଲୁଗା ପକାଇ ଯୀଶୁଙ୍କୁ ବସାଇଲେ। ଆଉ ସେ ଯାତ୍ରା କରୁଥିବା ସମୟରେ ଲୋକେ ପଥରେ ଆପଣା ଆପଣା ଲୁଗା ବିଛାଇ ଦେବାକୁ ଲାଗିଲେ। ପୁଣି ସେ ଯେତେବେଳେ ଜିତପର୍ବତ ଗଡ଼ାଣିଆ ସ୍ଥାନର ନିକଟବର୍ତ୍ତୀ ହେଲେ, ସେତେବେଳେ ସମୁଦାୟ ଶିଷ୍ୟଦଳ ଦେଖିଥିବା ସମସ୍ତ ଶକ୍ତିର କାର୍ଯ୍ୟ ନିମନ୍ତେ ଆନନ୍ଦରେ ଉଚ୍ଚସ୍ୱର କରି ଈଶ୍ୱରଙ୍କର ପ୍ରଶଂସା କରୁ କରୁ କହିଲେ, ପ୍ରଭୁଙ୍କ ନାମରେ ଯେ ରାଜା ଆସୁଅଛନ୍ତି ସେ ଧନ୍ୟ। ସ୍ୱର୍ଗରେ ଶାନ୍ତି ଓ ଊର୍ଦ୍ଧ୍ୱଲୋକରେ ମହିମା। ଆମେନ୍। ଆଜି ଆମେ ଦେଖିବା ବିଜୟର ଆନନ୍ଦ। ବିଜୟର ଆନନ୍ଦ ଉଲ୍ଲାସ ଆମେ ଅନୁଭବ କରିଛୁ କି ନାହିଁ, ସେହି ବିଷୟରେ ଆମେ ଆଜି ଦେଖିବା। ଯୀଶୁଙ୍କର ପ୍ରୟୋଜନ ଆଜି କ'ଣ ଆମଠାରେ? ଯୀଶୁଙ୍କର ବିଜୟୀ ଯାତ୍ରାର ଅଗଣିତ ଜନତାଙ୍କର ଆନନ୍ଦ ଉଲ୍ଲାସ, ଈଶ୍ୱରଙ୍କ ପ୍ରଶଂସା, ହୋଶାନା ଏବଂ ଜୟଧ୍ୱନିର ଜେରୁସାଲେମ ନଗର ପବନ ମୁଖରିତ ହୋଇ ଉଠିଥିଲା। ସେହି ସମୟରେ ଆମେ ଆଜି ଭାବି ଦେଖୁ ସେ ସମୟ କଥା। ଜିଖରୀୟ ଭାବବାଦୀ ଲେଖିଛନ୍ତି, ଜିଖରୀୟ 9 ପର୍ବ 9 ପଦରେ ଲେଖାଯାଏ, ସେହି ବାଣୀ ତାଙ୍କର ସଫଳ ହେଇଛି। ଆଜି ଆମେ ଦେଖୁ ଯୀଶୁଙ୍କର ପ୍ରୟୋଜନ କ'ଣ? ତାହାଙ୍କର ଶିଷ୍ୟ ହେବା ନିମନ୍ତେ ଯୀଶୁ ଅତି ସାଧାରଣ ମତ୍ସ୍ୟଜୀବୀମାନଙ୍କୁ ମନୋନୀତ କରିଥିଲେ। ଆଜି ଆମେ ନିଜକୁ ଭାବୁ, ଆଜି କ'ଣ ଆମକୁ ସେ ମନୋନୀତ କରିଛନ୍ତି? ସେହିପରି ଅତି ମହତ୍ କାର୍ଯ୍ୟ ନିମନ୍ତେ ଜଗତର ଅତି ସାଧାରଣ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସେ ବ୍ୟବହାର କରିଛନ୍ତି। ଆଜି ଆମେ କ'ଣ ସେ ବ୍ୟବହାରର ଯୋଗ୍ୟ ହୋଇଛୁ କି? ନିଜକୁ ଆମେ ପ୍ରଶ୍ନ କରୁ। ତାଙ୍କର ଏହି ମହାନ ଯାତ୍ରା ନିମନ୍ତେ ଏକ ସାମାନ୍ୟ ଗର୍ଦ୍ଧବ ଶାବକକୁ ନିଜର ବାହନ ରୂପେ ବ୍ୟବହାର କରିବାକୁ ପସନ୍ଦ କରିଥିଲେ। ଆଜି ଆମେ ସେଇ ଗର୍ଦ୍ଧବକୁ ଦେଖୁ, ଗର୍ଦ୍ଧବ କେତେ ନମ୍ର। ଆଜି ଆମେ କ'ଣ ନମ୍ର ଅଟୁ କି? ଜଗତରେ ତାଙ୍କର ମହତ୍ କାର୍ଯ୍ୟ କରିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ମଧ୍ୟ ଯୀଶୁ ଆବଶ୍ୟକ କରନ୍ତି। ଯଦି ଆମର ଜୀବନ ସରଳ, ସୁନ୍ଦର, ନିଷ୍ପାପ ଏବଂ ଶୈତାନ ବନ୍ଧନରୁ ମୁକ୍ତ ହୋଇଥାଏ, ତେବେ ଆମେ ସେହି ଯୀଶୁଙ୍କୁ ଲକ୍ଷ୍ୟ କରି ତାହାଙ୍କ ପଛେ ଯାଇପାରୁ।
ଆଉ ସେ ଏବେ ବି ଚାହିଁ ରହିଛନ୍ତି ଆମକୁ ଆମେ କେମିତି ତାହାଙ୍କ ପଛେ ପଛେ ଯାଉ ଆଉ ତାହାଙ୍କ କାର୍ଯ୍ୟରେ ଆମେ ଯୋଗ ଦେଉ ଆଉ ଆମେ ତାହାଙ୍କ ବିଷୟ ପ୍ରଚାର କରୁ ଅନ୍ୟ ପାଖରେ ପ୍ରଚାର କରିବା ସେ ଯେ ଆନନ୍ଦ ସେ ଯେ ବିଜୟର ଆନନ୍ଦ ଆମେ ସେଠାରେ ପ୍ରଚାର କରିବା ସମୟରେ ଆମେ ଅନୁଭବ କରିପାରିବା ନିଜକୁ। ଆଜି ଆମେ କ'ଣ ସେହି ପ୍ରଭୁଙ୍କ ପାଖରେ ଆମେ ନିଜର ସମୟ ଢାଳୁଛୁ କି ଉତ୍ସର୍ଗ କରୁଛୁ କି? ଆଜି ଆମେ ନିଜକୁ ସବୁବେଳେ ପ୍ରଶ୍ନ କରୁ ନିଜକୁ ପଚାରୁ ଆମେ ଆଜି କ'ଣ ସେଇ ଶୈତାନ ବନ୍ଧନରେ ବାନ୍ଧି ହୋଇଛୁ କି? ଆଜି ଆମେ ଶୈତାନ ବନ୍ଧନରୁ ମୁକ୍ତ ହୋଇଯାଇଛୁ କାରଣ ଯୀଶୁ ସେଇ କ୍ରୁଶ ଉପରେ ଚଢ଼ି ଆମର ପାପ ଭାର ନିଜ ଶରୀରରେ ବୁହାଇଥିଲେ ଆଉ ନିଜ ରକ୍ତ ଆମ ଉପରେ ଢାଳି ଆମକୁ ପରିଷ୍କାର କରିଅଛନ୍ତି। ଆମେ ଆଜି ସେ ପାପ ବନ୍ଧନରେ ନାହୁଁ। ଆଜି ଆମେ ମୁକ୍ତ ଜଗତରେ ଆମେ ଆଜି ମୁକ୍ତ ଭାବରେ ପ୍ରଚାର କରିପାରିବା ଆଉ ପ୍ରଚାରର ଆନନ୍ଦ ନେଇପାରିବା ଅନ୍ୟ ପାଖରେ ପ୍ରଭୁଙ୍କର ବିଷୟ ଜଣାଇ ପାରିବା। ଏତିକି କହି ମୁଁ ବିଦାୟ ନେଉଛି। ଆମେନ୍।